ତାଲଚେରକୁ ଯିବି ଆଉ ଅଟୋନମସ୍ କଲେଜକୁ ଯିବିନି, କେମିତି ହବ? ଯେତେ ହେଲେ ବି ଆମ କଲେଜ। ହଁ, ମୁଁ ବି ଜଣେ ଏଇ କଲେଜର ଷ୍ଟୁଡେଣ୍ଟ। କଲେଜରେ ତ 2 ଇୟର ପଢିଲି, କିନ୍ତୁ ଆଜି ବି ସେ ରାସ୍ତାରେ ଗଲେ କଲେଜ କଥା ବହୁତ ବହୁତ ମନେ ପଡେ। ଆଉ ଏଇ ଗଛ କଥା ମନେ ଅଛି କି ନାଇଁ ମୋ କ୍ଲାସମେଟ ମାନେ? ଏଠି ଆମେ ଖଟି କରୁ ଆଉ ଟ୍ୟୁସନ ବିଷୟରେ କଥା ହଉ। ଆଉ ମୁଁ ଭାବୁଛି ଆମ ପରି ସବୁ ଭାଇ ଭଉଣୀ ମାନେ ଏଇ ଗଛ ତଳେ ବସନ୍ତି। କଲେଜରେ ତ କ୍ଲାସ ହଉଥିଲା, ନହେଲେ ମୁଁ ତମକୁ ମୋ ଫାର୍ଷ୍ଟ ଇୟର କ୍ଲାସ ରୁମ ଦେଖେଇଥାନ୍ତି। ଆଉ ସେକେଣ୍ଡ ଇୟର କ୍ଲାସ ରୁମ ରେ ପିଲା ବସିଛନ୍ତି। ଯିଏ ତାଲଚେର କଲେଜରେ ପଢିଥିବ, ଏଇ ଭିଡିଓଟା ଦେଖିଲା ପରେ ନିଶ୍ଚୟ ମନେ ପକେଇବ। ସେଠୁ ଦାଦା ଆସିଥିଲେ ଆଉ ମୁଁ କଲେଜ, ଟାଟା କଲେଜ ଥିଲି। ଇଚ୍ଛା ତ ଥିଲା ଆଉ 2 ଘଣ୍ଟା ବସିକି ଆସିଥାନ୍ତି, କିନ୍ତୁ ଦାଦା ପଳେଇ ଆସିଲେ। ଆଜି ଖରା ତ ହଉନଥିଲା, ଗୁଳୁଗୁଳି ବେଶୀ ହଉଥିଲା। ସେଠୁ ମିକିକୁ ମୁଁ ସ୍ପ୍ରାଇଟ୍, ଥମ୍ସ ଅପ୍ ପିଇ ଦେଇଥିଲୁ। ମୁଁ ସବୁବେଳେ ଏଇ ମନ୍ଦିର ଦେଇକି ଯାଏ, କିନ୍ତୁ କେବେ ବି ଦର୍ଶନ କରିପାରିଲିନି। ହଉ, ମିନି ବ୍ଲଗଟି ଯଦି ଭଲ ଲାଗିଛି, ମତେ ଫଲୋ କରିଦବ।